ପୃଥିବୀରେ ଜୀବନ ମୃତ୍ୟୁ ଚିରନ୍ତନ ସତ୍ୟ। ପୃଥିବୀରେ ଯିଏ ଜନ୍ମ ନିଏ ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ କାହାର କେତେବେଳେ ମୃତ୍ୟୁ ହେବ ତାହା କେହି କହିପାରିବେ ନାହିଁ। ମୃତ୍ୟୁ ପରେ କ'ଣ ହୁଏ ତାହା ମଧ୍ୟ କାହାକୁ ବି ଜଣା ନଥାଏ। କିନ୍ତୁ ଦୁନିଆରେ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ଦାବି କରନ୍ତି ଯେ ସେମାନେ ମୃତ୍ୟୁ ପରେ କ'ଣ ହୁଏ ଜାଣିଛନ୍ତି, ଏବଂ କିଛି ଲୋକ ମୃତ୍ୟୁ ପରେ ଦୁନିଆକୁ ଦେଖିଥିବା ଦାବି କରନ୍ତି। ଏପରି ଅନେକ ଘଟଣା ସାମ୍ନାକୁ ଆସିଛି ଯେଉଁଥିରେ ମଣିଷ ମୃତ୍ୟୁର କିଛି ମିନିଟ୍ ପରେ ଜୀବନ୍ତ ଫେରି ଆସନ୍ତି ଏବଂ ଦାବି କରନ୍ତି ଯେ ସେମାନେ ମୃତ୍ୟୁ ପରେ ଦୁନିଆକୁ ଦେଖିଛନ୍ତି। ତେବେ ସମାନ ଭାବେ ଜଣେ ମହିଳା ମୃତ୍ୟୁର 24 ମିନିଟ୍ ପରେ ପୁଣି ଜୀବନ୍ତ ଫେରି ଆସିଥିବା ଘଟଣା ସାମ୍ନାକୁ ଆସିଛି। ଆପଣଙ୍କୁ କଥାଟା ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ମହିଳା ଦାବି କରିଛନ୍ତି ଯେ ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ମୃତ୍ୟୁର ମାତ୍ର 24 ମିନିଟ୍ ପରେ ସେ ପୁନର୍ବାର ଜୀବନ୍ତ ହୋଇଥିଲେ। ସେ କହିଥିଲେ ଯେ ମୃତ୍ୟୁ ପରେ ସେ ଏପରି କିଛି ଦେଖିଥିଲେ ଯାହାକୁ କେହି ବିଶ୍ୱାସ କରିପାରିବେ ନାହିଁ। ଉକ୍ତ ମହିଳାଙ୍କ ନାମ ହେଉଛି ଲରେନ୍ କାନାଡ଼େ। ମିଳିଥିବା ରିପୋର୍ଟ ଅନୁଯାୟୀ ଲରେନ୍ ସୋସିଆଲ ମିଡିଆରେ ସମ୍ପୃକ୍ତ ଘଟଣାକୁ ସେୟାର କରିଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ଫେବୃଆରୀରେ ତାଙ୍କର ହଠାତ୍ ହୃଦଘାତ ହୋଇଥିଲା। ତାଙ୍କ ସ୍ୱାମୀ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଏହି ସମୟ ମଧ୍ୟରେ ଲରେନ୍ଙ୍କ ସ୍ୱାମୀ ମଧ୍ୟ ତାଙ୍କୁ CPR ଦେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ତେବେ କିଛି ମିନିଟ୍ ପରେ ଡାକ୍ତର ତାଙ୍କ ଘରକୁ ଆସି ଲରେନ୍ଙ୍କ ଚିକିତ୍ସା କରିଥିଲେ। ଲରେନ୍ ନିଶ୍ୱାସ ନେଉନଥିବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ପ୍ରାୟ 24 ମିନିଟ୍ ପରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଥିଲା। ଲରେନ୍ ହଠାତ୍ ନିଶ୍ୱାସ ନେବା ଆରମ୍ଭ କଲେ ଏବଂ ସେ ବଞ୍ଚି ଉଠିଥିଲେ। ଏହାପରେ ତାଙ୍କୁ ICUକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ତାଙ୍କର କୌଣସି କ୍ଷତି ହୋଇନାହିଁ। ଲରେନ୍ଙ୍କ କହିବା ଅନୁଯାୟୀ ପୁନର୍ବାର ଜୀବିତ ହେବା ପରେ ସେ 2 ଦିନ କୋମାରେ ଥିଲେ, କିନ୍ତୁ ଏହାପରେ ତାଙ୍କ ମସ୍ତିଷ୍କ କାମ କରିବା ବନ୍ଦ କରିଦେଇଥିଲା। କିନ୍ତୁ ଲରେନ୍ ବର୍ତ୍ତମାନ ଭଲ ଅଛନ୍ତି। ସେ କହିଛନ୍ତି ଯେ ମୃତ୍ୟୁ ପରେ ସେ ବହୁତ ଶାନ୍ତି ଅନୁଭବ କରିଥିଲେ। ମୃତ୍ୟୁ ପରେ ସେ ଅନୁଭବ କରିଥିଲେ ଯେ ସେ ନିଜ ଅଫିସରେ ଶାନ୍ତିରେ ଶୋଇଛନ୍ତି। ସେ ଦାବି କରିଛନ୍ତି ଯେ ବର୍ତ୍ତମାନ ସେ ମୃତ୍ୟୁକୁ ଆଉ ଭୟ କରୁନାହାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।